ମେନ୍ୟୁର ସମ୍ଭବତଃ ସବୁଠୁ ଅଧିକ ଅର୍ଡର କରାଯାଉଥିବା ପଞ୍ଜାବୀ ଚିକେନ୍ ବ୍ୟଞ୍ଜନ ବଟର ଚିକେନ୍ ବା ପଞ୍ଜାବୀ ମୁର୍ଗ ମଖନୀକୁ ଯେବେ ସୁଆଦିଆ ଅମୁଲ ବଟରରେ ରନ୍ଧା ହୁଏ, ତେବେ ଯେକୌଣସି ଖାଦ୍ୟପ୍ରିୟ ବ୍ୟକ୍ତି ଏହା ପ୍ରତି ନିଶ୍ଚୟ ଆକୃଷ୍ଟ ହେବେ। ଆପଣ ଯେଉଁ ସବୁ ସାମଗ୍ରୀ ଆବଶ୍ୟକ କରିବେ, ସେଗୁଡ଼ିକ ହେଲା 450 ଗ୍ରାମ ହାଲୁକା ସିଝା ହାଡ଼ବିହୀନ ଚିକେନ୍, ସୁଆଦିଆ ଅମୁଲ ବଟରର ଏକ 250 ଗ୍ରାମ ପ୍ୟାକ୍, ଅମୁଲ ମସ୍ତି ଦହି, ଅମୁଲ ଫ୍ରେଶ୍ କ୍ରିମ୍ର ଏକ ପ୍ୟାକ୍, ଦୁଇଟି କଟା ବିଲାତି ବାଇଗଣ ପିଉରି ପାଇଁ, 3 ଟେବୁଲ ଚାମଚ ଅଦା ରସୁଣ ବଟା, 1 ଚା ଚାମଚ କାଜୁ ବାଦାମ ବଟା, ଅଧା ଚା ଚାମଚ ଲେମ୍ବୁ ରସ ଏବଂ ପାଣି। ଆପଣ ଯେଉଁ ମସଲାଗୁଡ଼ିକ ଆବଶ୍ୟକ କରିବେ, ତାହା ହେଲା ଦୁଇଟି କଟା କଞ୍ଚା ଲଙ୍କା, ଡାଲଚିନି ଏକ ଖଣ୍ଡ, 2 ଚା ଚାମଚ ଲବଙ୍ଗ, ଦେଢ଼ ଚା ଚାମଚ ନାଲି ଲଙ୍କା ଗୁଣ୍ଡ, ଦେଢ଼ ଚା ଚାମଚ ଗରମ ମସଲା, ଅଧା ଚା ଚାମଚ ହଳଦୀ ଗୁଣ୍ଡ, ଅଧା ଚା ଚାମଚ ଭଜା କସୁରୀ ମେଥି ଏବଂ ଲୁଣ ସ୍ୱାଦ ଅନୁଯାୟୀ। ପ୍ରଥମ ପଦକ୍ଷେପ ହେଉଛି ଚିକେନକୁ ମସଲାରେ ଗୋଳେଇ ରଖିବା ବା ମ୍ୟାରିନେଟ୍ କରିବା। ଏହି ବଟର ଚିକେନକୁ ଆମେ ଦୁଇଥର ମସଲାରେ ଗୋଳେଇବା। ଚିକେନରେ ସାମାନ୍ୟ ଲେମ୍ବୁ ରସ, ଲୁଣ ଏବଂ ନାଲି ଲଙ୍କାଗୁଣ୍ଡ ଗୋଳାନ୍ତୁ। ଏହାକୁ ଅଧା ଘଣ୍ଟା ଫ୍ରିଜରେ ରଖନ୍ତୁ, ଯେମିତି ଏହା ଭିଜିଯିବ ଏବଂ ସେଗୁଡ଼ିକର ସ୍ୱାଦ ଚିକେନରେ ସିକ୍ତ ହେଇଯିବ। ଏବେ ବିଲାତି ବାଇଗଣର ଦୁଇଟି ଖଣ୍ଡକୁ ମିକ୍ସରରେ ପକାନ୍ତୁ ଏବଂ ମସୃଣ ଘୋଳ ବା ପିଉରି ହେବା ପର୍ଯ୍ୟନ୍ତ ଗ୍ରାଇଣ୍ଡ କରନ୍ତୁ। ଦ୍ୱିତୀୟ ମସଲା ଗୋଳାଇବା ପାଇଁ ଚିକେନରେ କସୁରୀ ମେଥି, ହଳଦୀ, ଗରମ ମସଲା, ଅଦା ରସୁଣ ବଟା ଏବଂ ଅଧା କପ୍ ଅମୁଲ ମସ୍ତି ଦହି ମିଶାନ୍ତୁ। ଏହାକୁ ଭଲ ଭାବରେ ଗୋଳାଇ ଆଉ ଅଧ ଘଣ୍ଟା ପାଇଁ ଫ୍ରିଜରେ ରଖନ୍ତୁ। ଦହି ଏବଂ ମସଲାଗୁଡ଼ିକର ଅର୍କକୁ ଚିକେନ ଶୋଷି ନେବା ପରେ ଏବେ ଚିକେନ ରାନ୍ଧିବାର ସମୟ ହେଇଗଲା। ଅମୁଲ ବଟରର 2 ଟେବଲ ଚାମଚ କରେଇରେ ପକାନ୍ତୁ ଏବଂ ଏହାକୁ ତରଳିବାକୁ ଦିଅନ୍ତୁ। ବଟରରେ ଚିକେନ ମିଶାନ୍ତୁ ଏବଂ ଏହାକୁ ଭଲ ଭାବେ ଘାଣ୍ଟନ୍ତୁ। ନରମ ହେବା ପର୍ଯ୍ୟନ୍ତ ଏହାକୁ ରାନ୍ଧି ହେବାକୁ ଦିଅନ୍ତୁ। ଏହାପରେ ଏକ କଡ଼େଇକୁ ଗରମ କରନ୍ତୁ ଏବଂ ଝୋଳ ପାଇଁ 5 ଚା ଚାମଚ ଅମୁଲ ବଟର ମିଶାନ୍ତୁ। ଏବେ ଲବଙ୍ଗ, ଡାଲଚିନି ଖଣ୍ଡ, କଞ୍ଚା ଲଙ୍କା ଏବଂ ଏହାପରେ ଅଦା ରସୁଣ ବଟା ମିଶାନ୍ତୁ। ସେଗୁଡ଼ିକ ବଟରରେ ହାଲକା ଭାବେ ଭାଜନ୍ତୁ। ପାଖାପାଖି ଅଧା ମିନିଟ୍ ପରେ ବିଲାତି ବାଇଗଣ ପିଉରିକୁ ଢାଳନ୍ତୁ। ଆଞ୍ଚକୁ ଧୀମା କରନ୍ତୁ ଏବଂ ଏହାପରେ ନାଲି ଲଙ୍କା ଗୁଣ୍ଡ ମିଶାନ୍ତୁ। 1 କପ୍ର ଅଧାରୁ କମ୍ ପାଣି ଢାଳନ୍ତୁ ଏବଂ ଲୁଣ ନିଜ ସ୍ୱାଦ ଅନୁଯାୟୀ ମିଶାନ୍ତୁ। ଏହି ମିଶ୍ରଣ ବହଳିଆ ହେବା ପର୍ଯ୍ୟନ୍ତ ଏହାକୁ ଘାଣ୍ଟନ୍ତୁ ଏବଂ ଏହାପରେ କାଜୁ ବାଦାମ ବଟା ମିଶାନ୍ତୁ। ହାଲୁକା ରନ୍ଧା ହେଇଥିବା ଚିକେନକୁ ଏବେ ଏହି ଝୋଳରେ ମିଶେଇ ପାରିବେ। ଯଦି ଆବଶ୍ୟକ ହୁଏ, ସାମାନ୍ୟ ପାଣି ମିଶାନ୍ତୁ। ରୋଷେଇ ସାମଗ୍ରୀଗୁଡ଼ିକର ସ୍ୱାଦ ବଟର ସହିତ ଚିକେନ ମଧ୍ୟକୁ ଭେଦିବ ଏବଂ ଏହି ପ୍ରକ୍ରିୟାକୁ ସହାୟତା ଦେବା ପାଇଁ କଡ଼େଇକୁ ଢାଙ୍କୁଣୀରେ ଘୋଡ଼େଇ ଦିଅନ୍ତୁ ଏବଂ ପାଖାପାଖି 5 ମିନିଟ୍ ରାନ୍ଧନ୍ତୁ। ଏବେ ଆଞ୍ଚକୁ ପୁଣି ଥରେ କମେଇ ଦିଅନ୍ତୁ ଏବଂ ଶେଷରେ ସ୍ୱାଦ ପାଇଁ ଗରମ ମସଲା ଆଉ କିଛି ମାତ୍ରାରେ ଭଜା କସୁରୀ ମେଥି ମିଶାନ୍ତୁ। ଭଲ ଭାବରେ ଗୋଳାନ୍ତୁ। ବଟର ଚିକେନ ଏବେ ପାଖାପାଖି ପ୍ରସ୍ତୁତ। ଏହାକୁ ଆହୁରି ସ୍ୱାଦିଷ୍ଟ ଆଉ ମଲାଇଦାର କରିବା ପାଇଁ ମାତ୍ର ଗୋଟିଏ ପଦକ୍ଷେପ ଆବଶ୍ୟକ, ଅଳ୍ପ ମାତ୍ରାରେ ଅମୁଲ ଫ୍ରେଶ୍ କ୍ରିମ୍। ଝୋଳର ରଙ୍ଗ ବଦଳିବା ଏବଂ କ୍ରିମ୍ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଗୋଳାନ୍ତୁ। ଏହାପରେ ଏହାକୁ 2 ବା 3 ମିନିଟ୍ ପାଇଁ ଧୀମା ଆଞ୍ଚରେ ରାନ୍ଧନ୍ତୁ। ସ୍ୱାଦିଷ୍ଟ ଆଉ ସୁଆଦିଆ ମୁର୍ଗ ମଖନୀ ଏବେ ପ୍ରସ୍ତୁତ। ଅମୁଲର ସ୍ୱାସ୍ଥ୍ୟକର ଗୁଣରେ ସମୃଦ୍ଧ ଏହି ଘର ରନ୍ଧା ବଟର ଚିକେନ ଘରର ସମସ୍ତ ଖାଦ୍ୟପ୍ରିୟ ସଦସ୍ୟଙ୍କୁ ତୃପ୍ତି ଯୋଗାଇବ।